ଗାନ୍ଧାରୀ ନିଜ ପୁତ୍ରଙ୍କ ବିନାଶରେ ଦୁଃଖିତ ହୋଇ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଲେ। ତୁମର ଯାଦବ ବଂଶର ବିନାଶ ହେଉ ଓ ଦ୍ୱାରିକା ସମୁଦ୍ର ଗର୍ଭରେ ଲୀନ ହେଉ। ଏହା ଶୁଣି ପ୍ରଭୁ ଶ୍ରୀକୃଷ୍ଣ ନମ୍ର ହୋଇ ଗାନ୍ଧାରୀଙ୍କ ଅଭିଶାପକୁ ଗ୍ରହଣ କରନ୍ତି ଆଉ କୁହନ୍ତି, ମା, ଯାହା ହେବାର ଥିବ ନିଶ୍ଚୟ ହେବ। ଏହାର ଠିକ୍ 36 ବର୍ଷ ପରେ ଯଦୁବଂଶୀମାନଙ୍କ ମଧ୍ୟରେ ଏକ ଛୋଟ ଝଗଡ଼ା ରକ୍ତ ସଂଗ୍ରାମରେ ପରିଣତ ହୋଇଯାଏ। ଯାହା ଦିନେ ସମୃଦ୍ଧିର ପ୍ରତୀକ ଥିଲା, ତାହା ସମୁଦ୍ରରେ ଲୀନ ହୋଇଯାଏ। ଦିନେ ଏକାକୀ ଶ୍ରୀକୃଷ୍ଣ ଯମୁନା ନଦୀ କୂଳେ ଶିଉଳି ଲଟାରେ ବିଶ୍ରାମ ନେଉଥିଲେ। ଜରାସବର ଶ୍ରୀକୃଷ୍ଣଙ୍କ ପାଦକୁ ମୃଗ ଭାବି ତୀର ମାରିବାରେ ତାହା କୃଷ୍ଣଙ୍କ ପାଦରେ ଲାଗିଲା। ଜରାସବର ଏହା ଜାଣିବା ପରେ ଶ୍ରୀକୃଷ୍ଣଙ୍କ ପାଦ ଧରି କ୍ଷମା ପ୍ରାର୍ଥନା କରେ, ପ୍ରଭୁ ମୋତେ କ୍ଷମା କର। ଶ୍ରୀକୃଷ୍ଣ ଜରାସବରକୁ ବୁଝାଇ କୁହନ୍ତି, ଏଥିରେ ତୁମର କୌଣସି ଦୋଷ ନାହିଁ। ତ୍ରେତୟା ଯୁଗର ପାପ ହିଁ ଏହାର କାରଣ। ଶ୍ରୀକୃଷ୍ଣ ନିଜର ଦିବ୍ୟ ରୂପ ଧାରଣ କରି ସ୍ୱର୍ଗ ଅଭିମୁଖେ ଚାଲିଯାଆନ୍ତି। ଅର୍ଜୁନ ମ୍ରିୟମାଣ ହୋଇ ଶ୍ରୀକୃଷ୍ଣଙ୍କ ମର ଶରୀରର ଅନ୍ତିମ ସଂସ୍କାର କରନ୍ତି, ହେଲେ ତାଙ୍କର ବ୍ରହ୍ମ ଜୀବିତ ରୁହେ। ଶ୍ରୀକୃଷ୍ଣଙ୍କର ଦିବ୍ୟ ବ୍ରହ୍ମ ନଦୀରେ ଭାସି ଭାସି ଆସୁଥିବାର ଦେଖି ଶବର ସମୁଦାୟର ମୁଖିଆ ବିଶ୍ୱାବସୁ ସେହି ବ୍ରହ୍ମକୁ ନେଇ ଏକ ଗୁପ୍ତ ସ୍ଥାନରେ ରଖି ନୀଳମାଧବ ରୂପେ ପୂଜା କରନ୍ତି। ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପୁରୋହିତ ନୀଳମାଧବଙ୍କୁ ଖୋଜିବା ପାଇଁ ଓଡ଼ିଶାରେ ଆସି ପହଞ୍ଚନ୍ତି। ନୀଳମାଧବଙ୍କୁ ପାଇବା ପାଇଁ ସେ ବିଦ୍ୟାପତି ଲଳିତାଙ୍କ ସହ ବିବାହ କରନ୍ତି। ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କ ପାଖରେ ପହଞ୍ଚିବା କ୍ଷଣି ଜଣାପଡ଼େ କି ପ୍ରତିମୂର୍ତ୍ତି ସେଠାରୁ ଉଭାନ ହୋଇଯାଇଛି। ଶ୍ରୀ ବିଶ୍ୱକର୍ମା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନରେ ଆସି ମୂର୍ତ୍ତି ତିଆରି କାମ ଆରମ୍ଭ କରନ୍ତି, ହେଲେ ମୂର୍ତ୍ତି ଅଧାଗଢ଼ା ହୋଇ ରହିଯାଏ, ହେଲେ ସେଥିରେ ବ୍ରହ୍ମ ଜୀବିତ ଥାଏ। ଏହା ଦେଖି ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରତିମୂର୍ତ୍ତିଗୁଡ଼ିକୁ ପୁରୀରେ ହିଁ ସ୍ଥାପିତ କରିଦିଅନ୍ତି, ଯାହା ଏବେ ଶ୍ରୀମନ୍ଦିର ଭାବେ ସାରା ବିଶ୍ୱରେ ପ୍ରସିଦ୍ଧ।